ଗତକାଲି ପରି ଆଜି ବି ଦଳିତଙ୍କ ପରିବାରରେ ମଧ୍ୟାହ୍ନ ଭୋଜନ କରୁଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିବା ଅମିତ ଶାହା ଅରେଇ ଗାଁରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଭେଟିବା ପରେ ଦଳିତ ପରିବାର ଦେବାନନ୍ଦଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଅତିଥିଙ୍କୁ ସ୍ୱାଗତ ପାଇଁ ଦେବାନନ୍ଦଙ୍କ ପରିବାର ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ଓଡ଼ିଆ ଶୈଳୀରେ ରୋଷେଇ କରାଯିବା ସହ ଘରକୁ ଝୋଟି ପକାଇ ସଜାଯାଇଥିଲା। କାଠ ଚୁଲିରେ ଛଅ ବଜା ନତିଅଣ ପ୍ରସ୍ତୁତ କରିଥିଲେ ଦେବାନନ୍ଦଙ୍କ ପରିବାର। ଭାତ, ଡାଲି, ଭଜା, ଛତୁ ତରକାରୀ, ଦହି ବାଇଗଣ ଏବଂ କ୍ଷୀରି ଭଳି ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରିଥିଲେ। ତଳେ ଚକା ପକାଇ କଦଳୀ ପତ୍ରରେ ଭୋଜନ କରିଛନ୍ତି ଶାହା। ଅମିତଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଭୋଜନ କରିଛନ୍ତି। ଆଜି ବି ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିବା ଅମିତ ଶାହା ଅରେଇ ଗାଁରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଭେଟିବା ପରେ ଦଳିତ ପରିବାର ଦେବାନନ୍ଦଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଦେବାନନ୍ଦଙ୍କ ପରିବାର ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ସମ୍ପୂର୍ଣ୍ଣ ଓଡ଼ିଆ ଶୈଳୀରେ ରୋଷେଇ କରାଯିବା ସହ ଘରକୁ ଝୋଟି ପକାଇ ସଜାଯାଇଥିଲା। ଭାତ, ଡାଲି, ଭଜା, ଛତୁ ତରକାରୀ, ଦହି ବାଇଗଣ ଏବଂ କ୍ଷୀରି ଭଳି ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। यहाँ मैं राष्ट्रीय अध्यक्ष के नाते नहीं आया, भारतीय जनता पार्टी ओडिशा के सक्रिय सदस्य नाते आपके मोदी जी के नेतृत्व में जिस तरह से भारतीय जनता पार्टी चल रही है, देश की सरकार जिस तरह से चल रही है, और कल सुबह से मैं ओडिशा में जो देख रहा हूँ, ओडिशा में दो तिहाई बहुमत के साथ भाजपा सरकार बनाई जा रही है।